ଆଜି ଆମେ ଛତୁର ଏକ ରୋଷେଇ ବନେଇବାକୁ ଯାଉଛେ। ଦେଖ ଆମର ବଟମ ଛତୁ ନିଆ ହେଇଛି, ସେ ଛତୁଟାକୁ କିଛି ଛାଣି ଦିଆଗଲା। ସ୍ପେଶାଲ ଆଇଟମ୍ ହବ ଏଇଟା, ଆଜି ଛତୁର ଏକ ମସଲା। ବର୍ତ୍ତମାନ ଆମର ଛତୁ ଗୁଡ଼ିକ ହେଇଆସିଲାଣି, ତାକୁ ଆମେ ବର୍ତ୍ତମାନ ଛାଣିଦେବା ଭଲ ଭାବସେ। ଦେଖ ଦେଖ ବର୍ତ୍ତମାନ ଆମେ ଛତୁକୁ ଛାଣିଦେବା, ହେଇଗଲାଣି ଆମର। ଆଉ ବେଶୀ ଛାଣିଲେ ତା'ର ଟେଷ୍ଟଟା କମିଯିବ। ଛାଣି ଦିଆଗଲା ବର୍ତ୍ତମାନ, ଦେଖ ଆମର ଛତୁକୁ ଛାଣି ଦିଆଗଲା। ଏବେ ତାକୁ ଆମେ ରଖିଦେବା। ଏକ ପାତ୍ରରେ ଆମେ ରଖିଦେଲେ ଛତୁକୁ ଭଲ ଭାବରେ ଛାଣି ଦେଇଯାଇଛି। ବର୍ତ୍ତମାନ ଆମେ ତାକୁ ଏକ ପାତ୍ରରେ ରଖିଦେଲା। ହଳଦୀ ଦେଖିବ, ହଳଦୀ ପକାଇଦେବୁ ନା କ'ଣ ଏତେ ବର୍ତ୍ତମାନ ତ ମସଲା ଟିକେ ଆମର ଟିକେ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା ଆଗ। ମସଲାଟି ଭଲ ଭାବରେ କଷେଇ ନହେଲେ ଭଲ ଲାଗିବ ନାହିଁ ତରକାରୀଟି। ବର୍ତ୍ତମାନ ମସଲାଟି ଆମର ଅଧାଅଧି ଭାଜି ହୋଇଗଲାଣି ଦେଖ, ଆଉ ତା'ର କଲର୍ ବି ଟିକେ କଲର୍ କମ୍ବିନେସନ୍ଟା ବି ବଢ଼ିଆ ଆସିଗଲାଣି। କଲର୍ଟା ବି କେତେ ସୁନ୍ଦର ଦେଖାଯାଉଛି। ଆମେ ଏଥର ଏ ଛତୁକୁ ସେଇଥିରେ ପକାଇକି ଦେବା, ସେ ବର୍ତ୍ତମାନ ଟିକେ କଷେଇ ହେବ ତା ସାଙ୍ଗରେ। ସେ କଷେଇ ହେଲେ ତା'ର ଟେଷ୍ଟଟା ବଢ଼ିବ। ଦେଖ ବର୍ତ୍ତମାନ କେତେ ସୁନ୍ଦର ଦେଖାଯାଉଛି। ତାକୁ ଆମେ ଏଥର ଟିକେ ଛାଡ଼ିଦେବା, ଛତୁଟା ତା ଦେହରେ ଭଲରେ କଷେଇ ହେଇଯାଉ।
ଯେତେଟା କଷେଇ ହେଇଯିବ ସେତେ ଆହୁରି ବଢ଼ିଆ ଟେଷ୍ଟ ଆସିବ। ସେଥିଲାଗି ଆମେ ଛତୁ ପକାଇ ସାରିଲା ପରେ ତାକୁ କିଛି ସମୟ ଛାଡ଼ିଦେବା। ଦେଖ ବର୍ତ୍ତମାନ ଆମର ମସଲାଟି ଭଲ ଭାବରେ କଷେଇ ହେଇଗଲାଣି ଛତୁ ସହିତ, କେତେ ସୁନ୍ଦର ଦେଖାଯାଉଛି। ଆମେ ଟିକିଏ ଗରମ ପାଣି, ଅଳ୍ପ ଟିକିଏ ଗରମ ପାଣି ସେଥିରେ ଦେଇଦେବା। ଗରମ ପାଣି ଦେଇକି ବିଶେଷ ପାଣି ଦେବା ନାହିଁ, କାହିଁକିନା ତା'ର ଆଡ଼େ ମସଲାଟା ତା'ର ଟେଷ୍ଟଟା ଅଲଗା ଆସିଯିବ। ଅଳ୍ପ ଟିକିଏ ପାଣି ଦେଇଦେଲେ, ପାଣି ଦେଇଦେଇକିରି ଆମେ ବର୍ତ୍ତମାନ ତାକୁ ଟିକିଏ ଘୋଡ଼େଇ ଦେବା। ପାଣି ଦେଇକି ଆଉ ଟିକିଏ ତାକୁ ଭଲ ଭାବରେ ଘୋଡ଼େଇ ଦେଲେ ଆଉ ଟିକିଏ ଟେଷ୍ଟ ହେବ। ବର୍ତ୍ତମାନ ଦେଖ ପାଣି ଅଳ୍ପ ଦେଇଦେଲେ ତା ଦେହରେ ଆମେ ବର୍ତ୍ତମାନ ତାକୁ ଟିକିଏ ଘୋଡ଼େଇ ଦେବା। ଆମର ଦେଖ ବର୍ତ୍ତମାନ ଆମେ ତ ଟିକିଏ ଗରମ ମସଲା ପକାଇଦେଲେ, ଆଉ ବର୍ତ୍ତମାନ ଟିକିଏ ଗୁଜୁରାତି ଗୁଣ୍ଡ ବି ଟିକିଏ ପକାଇଦେବା। ଦେଖ ବର୍ତ୍ତମାନ ଟିକିଏ ଗୁଜୁରାତି ଗୁଣ୍ଡ ପକା ହୋଇଗଲା, ଆଉ ଟିକିଏ ଡାଲଚିନି ଗୁଣ୍ଡ ବି ଅଛି ପକାଇଦେବା। ଆହୁରି ଟେଷ୍ଟଟା ତା'ର ବଢ଼ିବା ପାଇଁକି ଆମେ ସେଥିରେ କେତେ ସୁନ୍ଦର ଦେଖାଯାଉ, ଦେଖ ଘରେ ବନାଇ ଖାଇବେ ବହୁତ ଟେଷ୍ଟ ଲାଗିବ। ଦେଖ ବର୍ତ୍ତମାନ ଗୁଜୁରାତି ଗୁଣ୍ଡ ଡାଲଚିନି ଗୁଣ୍ଡ ପଡ଼ିଲା, ତା'ପରେ ଆମର ଧନିଆ ପତ୍ର ଟିକିଏ ପକାଇଦେବା ଚାରିଆଡ଼େ ଛିଞ୍ଚି। ଧନିଆ ପତ୍ର ଟିକିଏ ପକାଇଦେଲା ପରେ ତା'ର ବାସ୍ନା ଆହୁରି ବଢ଼ିଯିବ ଏବଂ ଟେଷ୍ଟ ଲାଗିବ। ବର୍ତ୍ତମାନ ଆମର ତରକାରୀ ପୁରା ରେଡ଼ି ହେଇଛି, ତାକୁ ଦେଖ କେତେ ଫାସ୍କାସ୍। ବର୍ତ୍ତମାନ ତାକୁ ବାଢ଼ିକି ଖାଇଚାଲ ଏବଂ ପାଟିକି ସ୍ୱାଦ କରିଚାଲ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା ଆପଣମାନେ ଦେଖନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ପ୍ଲିଜ୍। ସାଙ୍ଗମାନେ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ଲାଇକ୍ ସେୟାର କରିବାକୁ ଭୁଲିବେନି। ବର୍ତ୍ତମାନ ଏହାପରେ ଆମର ରୁଟି ବନା ହେବ, ଆଉ ଏହା ସାଙ୍ଗରେ ଖିଆଯିବ, ଟେଷ୍ଟଟା ପୁରା ମଜା ଲାଗିବ। ଜୟ ହିନ୍ଦ୍, ଜୟ ଭାରତ, ଜୟ ଜଗନ୍ନାଥ।